ଶାସନ ପ୍ରକ୍ରିୟା ସହଜ ହେଲା। ଜୀବନ ପ୍ରମାଣପତ୍ର ପାଇଁ ଅଫିସ ଯିବାକୁ ପଡ଼ିବ ନାହିଁ। ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ପେନ୍ସନ୍ ପାଇବା ପାଇଁ ଏକ ଜୀବନ ପ୍ରମାଣପତ୍ର ଦେବାର ଆବଶ୍ୟକତା ରହିଥାଏ। ସେମାନଙ୍କୁ ପ୍ରତିବର୍ଷ ସମ୍ପୃକ୍ତ କାର୍ଯ୍ୟାଳୟରେ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଯେକୌଣସି କାମ ପାଇଁ ବରିଷ୍ଠ ନାଗରିକମାନଙ୍କୁ ସମ୍ପୃକ୍ତ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା। ଧୀରେ ଧୀରେ ସରକାର କାର୍ଯ୍ୟଭାର ହ୍ରାସ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରଗତି କରିଥିଲେ। ଯାହା ପୂର୍ବରୁ ଦିନ ଦିନ ଲାଗୁଥିଲା, ତାହା ଏବେ କିଛି ମିନିଟରେ ଶେଷ ହୋଇଯାଉଛି। ବରିଷ୍ଠ ନାଗରିକଙ୍କ ପାଇଁ ପେନ୍ସନ ପ୍ରକ୍ରିୟାକୁ ମଧ୍ୟ ସରଳ କରାଯାଇଛି। ପୂର୍ବରୁ ବାରମ୍ବାର କାର୍ଯ୍ୟାଳୟ ପରିଦର୍ଶନ କରିବାକୁ ପଡୁଥିବା ପ୍ରମାଣପତ୍ର ଏବେ ସେମାନଙ୍କ ଘରୁ ପଠାଇ ପାରିବେ। ଜୀବନ ପ୍ରମାଣ ଆପ୍ ଦ୍ୱାରା ଘରୁ ଆରାମରେ ପ୍ରମାଣପତ୍ର ଦାଖଲ କରିହେଉଛି। ବରିଷ୍ଠ ନାଗରିକଙ୍କ ପାଇଁ ପେନ୍ସନ ପ୍ରକ୍ରିୟାକୁ ଏବେ ସରଳ କରାଯାଇଛି। ପେନ୍ସନ ଭୋଗୀମାନେ ନିଜ ଘରେ ବସି ସେମାନଙ୍କର ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ସେମାନଙ୍କୁ କେବଳ ଆଧାର ଫେସ୍ ଆରଡି ଆପ୍ ସହିତ ପରିଚିତ ହେବାକୁ ପଡ଼ିବ। ଏହି ଆପ୍ ବ୍ୟବହାର କରି ମୁହଁ ପ୍ରମାଣୀକରଣ ସମାପ୍ତ କରିବା ପରେ ଜୀବନ ପ୍ରମାଣ ଆପ୍କୁ ଯାଆନ୍ତୁ। ଏହାଦ୍ୱାରା ଯେ କେହି ବି ଜୀବନ ପ୍ରମାଣପତ୍ର ଜେନେରେଟ୍ କରିପାରିବେ। ଏହି ପେନ୍ସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସହଜ ଏବଂ ସୁରକ୍ଷିତ ମଧ୍ୟ। ଜୀବନ ପ୍ରମାଣପତ୍ର ତିଆରି କରିବା ପାଇଁ ପ୍ରଥମେ ଗୁଗଲ ପ୍ଲେ ଷ୍ଟୋରରୁ ଆଧାର ଫେସ୍ ଆରଡି ଡାଉନଲୋଡ୍ କରନ୍ତୁ ଏବଂ ତାପରେ ଜୀବନ ପ୍ରମାଣ ଆପ୍ ଡାଉନଲୋଡ୍ କରନ୍ତୁ। ଫେସ୍ ଆରଡି ଆପଣଙ୍କ ଫୋନର ଆପ୍ ମ୍ୟାନେଜରରେ ଦେଖାଯିବ। ଉଭୟ ଆପ୍ ଡାଉନଲୋଡ୍ କରିବା ପରେ ଜୀବନ ପ୍ରମାଣ ଆପ୍ ଖୋଲନ୍ତୁ। ଆଧାର ଚେକ୍ ବକ୍ସରେ କ୍ଲିକ୍ କରି ସ୍କ୍ରିନରେ ଅନୁରୋଧ କରାଯାଇଥିବା ସୂଚନା ପୂରଣ କରନ୍ତୁ। ଏହାପରେ ଆଧାର ଏବଂ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ତାପରେ ଇମେଲ ଠିକଣା ପ୍ରବେଶ କରନ୍ତୁ ଏବଂ ସବମିଟ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଏହା କରିବା ପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଅତି ସହଜରେ ଜୀବନ ପ୍ରମାଣପତ୍ର ପାଇପାରିବେ। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।